ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧାସ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଭେଜ୍ କିମା। ଏହାକୁ ବନାଇବା ମଧ୍ୟ ବହୁତ ହି ସହଜ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ ଏବେ ଡେରି ନକରି ଏହାର ପ୍ରୋସେସ୍ଟିକୁ ଭଲ ଭାବରେ ଦେଖିନେବା। ତା ପାଇଁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ମୁଁ ଏଠି 200 ଗ୍ରାମ ବଡ଼ ଦାନାବାଲା ମିଲ୍ ମେକର୍ ନେଇଛି। ଆପଣମାନେ ଚାହିଁଲେ ଛୋଟ ଦାନାବାଲା ମଧ୍ୟ ନେଇପାରିବେ।
ଆପଣମାନେ ଦେଖିପାରୁଥିବାଟା କେତେ ୟମି କେତେ ଟେଷ୍ଟି ଦେଖାଯାଉଛି। କିଛି କଟା ଧନିଆପତ୍ର ମୁଁ ଏଠି ଦେଉଛି, ଆପଣମାନେ ଏହାକୁ ଏମିତି ମଧ୍ୟ ଖାଇପାରିବେ ଓ ଯାହାକୁ ଏକ୍ସଟ୍ରା ତଡ଼କା ପସନ୍ଦ। ମୁଁ ଏଠି ଗୋଟେ ବଡ଼ ସ୍ପୁନରେ ଗୋଟେ ଚାମଚ ଘିଅ ନେଇଛି। ଘିଅ ଭଲ ଭାବରେ ଗରମ ହୋଇସାରିଲା ପରେ କାଟିକି ରଖିଦେବା। ମୁଁ ଏଠି ଅଦାକୁ ଦେଉଛି, କାଟିକି ରଖିଥିବା କଞ୍ଚାଲଙ୍କାକୁ ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିନେବା। କେୟାରଫୁଲି ଗୋଟେ ସ୍ପୁନ୍ ସାଇଜ୍ରେ ତାକୁ ଆମେ ଏଠି ଉପରେ ଦେଇନେବା। ଏଠି ଆମର ଗରମା ଗରମ ଭେଜ୍ କିମା ରେଡ଼ି ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଥରେ ବନାନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ କୁହନ୍ତୁ, ସେମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ରେସିପି ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ।